ଏକ ସୁନ୍ଦର ସବୁଜ ଜଙ୍ଗଲର ଏକ କୋଣରେ ଗୋଟିଏ ବିଶାଳ ଆମ୍ବ ଗଛ ଥିଲା, ଯେଉଁଠାରେ ଚିକି ନାମକ ଏକ ଗୁଣ୍ଡୁଚି ମୂଷା ରହୁଥିଲା। ଚିକି ତାର ଚଞ୍ଚଳତା ପାଇଁ ଯେତିକି ଜଣାଶୁଣା ଥିଲା, ତାର ଦୁଷ୍ଟାମି ପାଇଁ ମଧ୍ୟ ସେତିକି ବଦନାମ ଥିଲା। ସେ କେବେ ବି ସ୍ଥିର ହୋଇ ରହୁନଥିଲା। କାହାର ବସା ଭାଙ୍ଗିବା, କାହା ଖାଦ୍ୟକୁ ଲୁଚାଇ ଦେବା କିମ୍ବା ଶୋଇଥିବା ପଶୁଙ୍କୁ ହଇରାଣ କରିବା ଥିଲା ତାର ଦୈନନ୍ଦିନ କାମ। ସେହି ଗଛର ଏକ ଶାଖାରେ ଜମ୍ବୁ ନାମକ ଏକ ଶାନ୍ତ ସ୍ୱଭାବର ମାଙ୍କଡ଼ଟିଏ ରହୁଥିଲା। ଦିନେ ଦ୍ୱିପହର ସମୟରେ ଜମ୍ବୁ ଗଭୀର ନିଦରେ ଶୋଇଯାଇଥିଲା। ତେଣୁ ଚିକି ମନରେ ଏକ ଦୁଷ୍ଟ ବୁଦ୍ଧି ଜୁଟିବାକୁ ଲାଗିଲା। ସେ ଚୁପଚାପ ଯାଇ ଜମ୍ବୁର ଲମ୍ବା ଲାଞ୍ଜକୁ ଏତେ ଜୋରରେ ଧରି ଭିଡ଼ିଦେଲା ଯେ ବିଚରା ଜମ୍ବୁ ଯନ୍ତ୍ରଣାରେ ଚିତ୍କାର କରି ଗଛରୁ ସିଧା ତଳକୁ ଖସି ପଡ଼ିଲା। ଚିକି କିନ୍ତୁ କ୍ଷମା ମାଗିବା ପରିବର୍ତ୍ତେ ଖିଲି ଖିଲି ହୋଇ ହସିବାକୁ ଲାଗିଲା। ଚିକିର ଏହି ଅତ୍ୟାଚାର ଏବେ ସୀମା ଟପି ଯାଇଥିଲା। ଜଙ୍ଗଲର ପକ୍ଷୀମାନେ ଏବଂ ଅନ୍ୟାନ୍ୟ ପ୍ରାଣୀମାନେ ଏକାଠି ହୋଇ ଜଙ୍ଗଲର ରାଜା ସିଂହ ପାଖରେ ଯାଇ ଅଭିଯୋଗ କଲେ। ସିଂହ ଗର୍ଜନ କରି ଚିକିକୁ ନିଜ ଦରବାରକୁ ଡକାଇଲେ। ସିଂହ କହିଲେ, ଚିକି, ତୁମେ ଜଙ୍ଗଲର ଶାନ୍ତି ଭଙ୍ଗ କରୁଛ, ତେଣୁ ତୁମକୁ ଏହି ଜଙ୍ଗଲରୁ ବାହାର କରିଦିଆଯିବ। ଚିକି ଏହା ଶୁଣି ଭୟରେ ଥରିବାକୁ ଲାଗିଲା। କିନ୍ତୁ ସେତିକି ବେଳେ ମାଙ୍କଡ଼ ଜମ୍ବୁ ଆଗକୁ ଆସିଲା। ସେ ତାର ଯନ୍ତ୍ରଣାରେ କଷ୍ଟ ପାଉଥିଲେ ମଧ୍ୟ ରାଜାଙ୍କୁ ଅନୁରୋଧ କଲା, ମହାରାଜ, ଏହି ଗୁଣ୍ଡୁଚିଟି ଏବେ ଏକ ଛୋଟ ଜୀବ। ଦୟାକରି ତାକୁ ଶେଷ ସୁଯୋଗଟିଏ ଦିଅନ୍ତୁ। ଜମ୍ବୁର ଏହି ମହାନତାକୁ ଦେଖି ସିଂହ ଚିକିକୁ ଏକ କଡ଼ା ଚେତାବନୀ ଦେଇ ଛାଡ଼ିଦେଲେ। କିଛି ଦିନ ପରେ ଚିକିର ମା ଖାଦ୍ୟ ଖୋଜିବାକୁ ବାହାରକୁ ଯିବା ସମୟରେ ତାକୁ ବହୁତ ବୁଝାଇଲେ। ସେ କହିଲେ, ଚିକି ଆଜି ଆକାଶରେ ଚିଲ ବୁଲୁଛି। ସେ ବହୁତ ଭୋକିଲା ଅଛି। ତୁ ଆଦମ ଗଛ କରଡ଼ରୁ ବାହାରକୁ ବାହାରିବୁ ନାହିଁ। କିନ୍ତୁ ଅମାନିଆ ଚିକି ଭାବିଲା ଯେ ମା ତାକୁ ବେକାରରେ ଡରାଉଛନ୍ତି। ମା ଯିବା ମାତ୍ରେ ସେ ଗଛର ଶେଷ ମୁଣ୍ଡକୁ ଯାଇ ନାଚିବାକୁ ଲାଗିଲା। ହଠାତ୍ ଆକାଶରୁ ଏକ ବିଶାଳ କଳା ଛାଇ ତଳକୁ ମାଡ଼ି ଆସିଲା। ପକ୍ଷୀମାନେ ସତର୍କ କରିବା ପୂର୍ବରୁ ଏକ ଭୟଙ୍କର ଚିଲ ନିଜର ତୀକ୍ଷ୍ଣ ନଖରେ ଚିକିକୁ ଝାମ୍ପି ନେଇ ଆକାଶକୁ ଉଡ଼ିଗଲା। ଚିକିର ଜୀବନ ବିପଦରେ ଥିବା ଦେଖି ଗଛ ଉପରେ ଥିବା ଏକ କାଉ ଜୋରରେ କା କା ଶବ୍ଦ କରି ସମସ୍ତଙ୍କୁ ଜଣାଇଲା। ମାଙ୍କଡ଼ ଜମ୍ବୁ ଏହା ଶୁଣିବା ମାତ୍ରେ ଗୋଟିଏ ଗଛରୁ ଅନ୍ୟ ଗଛକୁ ବାୟୁ ବେଗରେ ଡେଇଁ ଚିଲର ପିଛା କରିବାକୁ ଲାଗିଲା। ଚିଲଟି ଯେତେବେଳେ ଏକ ଉଚ୍ଚ ପାହାଡ଼ ଉପରେ ବସି ଚିକିକୁ ଖାଇବାକୁ ପ୍ରସ୍ତୁତ ହେଲା, କାଉଟି ତା ଆଖିକୁ ଥଣ୍ଟରେ ଆକ୍ରମଣ କରି ତାକୁ ଅସ୍ତବ୍ୟସ୍ତ କରିଦେଲା। ସେହି ସୁଯୋଗରେ ଜମ୍ବୁ ପାହାଡ଼ର ଶିଖରରେ ପହଞ୍ଚି ନିଜର ଲମ୍ବା ହାତରେ ଚିକିକୁ ଚିଲର ପଞ୍ଜାରୁ ଛଡ଼େଇ ଆଣିଲା। ଜମ୍ବୁ ଚିକିକୁ ନିଜ ପିଠିରେ ବସାଇ ସୁରକ୍ଷିତ ଭାବେ ତାର ଗୁମ୍ଫାକୁ ଫେରାଇ ଆଣିଲା। ଆଜି ଚିକିର ଆଖି ଖୋଲି ଯାଇଥିଲା। ସେ ଅନୁଭବ କଲା ଯେ
ଯେଉଁ ଜମ୍ବୁକୁ ସେ ସବୁବେଳେ ହଇରାଣ କରୁଥିଲା, ସେହି ଜମ୍ବୁ ହିଁ ନିଜ ଜୀବନକୁ ବାଜି ଲଗାଇ ମୃତ୍ୟୁ ମୁଖରୁ ତାକୁ ବଞ୍ଚାଇ ଆଣିଲା। ସେ ଜମ୍ବୁ ପାଖକୁ ଯାଇ କାନ୍ଦି କାନ୍ଦି ତାର ସବୁ ଦୁଷ୍ଟାମି ପାଇଁ କ୍ଷମା ମାଗିଲା। ସେହିଦିନ ଠାରୁ ଚିକି ଆଉ ଦୁଷ୍ଟ ଗୁଣ୍ଡୁଚି ହୋଇ ରହିଲା ନାହିଁ, ବରଂ ଜଙ୍ଗଲର ସବୁଠାରୁ ଭଲ ଓ ସାହାଯ୍ୟକାରୀ ପ୍ରାଣୀ ହୋଇଗଲା। ତେଣୁ ଆମେ ଏଥିରୁ ଶିଖିଲେ ଯେ ଦୁଷ୍ଟାମି କ୍ଷତି ପହଞ୍ଚାଏ, କିନ୍ତୁ କ୍ଷମା ଏବଂ ନିଃସ୍ୱାର୍ଥପର ସାହାଯ୍ୟ ଶତ୍ରୁକୁ ମଧ୍ୟ ବନ୍ଧୁ କରିଦିଏ।